आज मैं पढ़ गया और अभी आज बनने से ब्लॉक तो चलो दे ब्लॉक स्टार्ट करें। हमें तो भाई जल्दी की बाल बांट के आस्तु या माँ शोरूम को हम जल्दी गाड़ रहे थे आठ बाई चौदह दिखे पड़ते हुए डर लोहा रह दूँ स्टील रो सेड़ा हमारे खोसी आई थी तो सेड़ा जीपा पक्षरी बा अच्छी की नहीं तो लोगे बा आउ भी बाल बांट के चीज दिन टा काम हो ची तबरे जल्दी पॉइंट को जीपा रिलियंस पॉइंट को तो सेट हुई थी नौपा सामानो सेड़ा या माँ शोरूम डा तो चालन दो भाई को पक्षरी अच्छी ना को जे थप ऑर्डर देखी जीवा नल पके की नहीं की जीवा हमारे सब गाड़ी गुड़ा दो ସେଠି ୟାମାହା ଯେମିତି ଶୋରୁମ୍ରେ ମିଳିଲାନି ସେଇଟା ତ ଆମେ ଆସିଥିଲୁ ଭାଇଙ୍କ ପାଖକୁ ତ ଭାଇଙ୍କ ପାଖରେ ଅର୍ଡ଼ର ଦିଆଯାଇଛି କାଲି ପରଦିନ ଆଡ଼ିକି ଆସିବ ଆସିଲେ କଣ୍ଟାକ୍ଟ କରିକି ଆସିବ ଭାଇଙ୍କୁ ତ ଦୋକାନଟା ଅର୍ଡ଼ର ଦିଆଯାଇଛି ତ ଗାଡ଼ିଟା ସେଇଟା ଚାଲନ୍ତୁ ଆଗକୁ ଯିବା ଆଗରେ ଆଉ କ'ଣ କିଛି କାମ ଅଛି ତ ସେଇଟା ତ ପୁରା ଆଗଟା ଆସିବ କି ନାହିଁ ଆମେ କହିପାରିବୁନି ଆଗଟା ଦୁଇଟା ମିଶିକି ଆସିବ ଆଉ ଆମେ ତ ବର୍ତ୍ତମାନ ଆସିଛୁ ଭାରି ମାଛ ମାର୍କେଟ ଚିଲିକା ଆମର ଟିକେ ବୁଲିବାକୁ ତ ଚିଲିକାରେ ମାଗୁର ପହଁରୁଛନ୍ତି ମାଗର ପୁରା ଜିଅନ୍ତା ମାଗୁର ନେବେ ଖାଇବେ ସାର୍ଟିଫିକେଟ୍ ହେଉଛନ୍ତି ରେ ବାପ ଦେବେ ହାଇବ୍ରିଡ଼ ମାଗୁର କିଲୋ ଶହେ ପୁରା ହରେକ ମାଲ ଯଦି ଅଧିକା କ୍ୱାଣ୍ଟିଟିରେ ନେବେ ତାହେଲେ 80 ଟଙ୍କା କିଲୋ ପଡ଼ିବ ଆପଣଙ୍କୁ ପୁରା ହେଭି ସାଇଜ ମାଗୁର ସବୁଦିନ ସାଇଜ ସବୁଦିନ ଗୋଟିଏ ସାଇଜ ମାଗୁର ତ ଏବେ ଚିଲିକାରେ ତ ଚୁଙ୍ଗୁଡ଼ି ଦେଖିକି ଆସିଛୁ ଚିଲିକାରେ ଟିକେ ପବନ ଖାଇବାକୁ ପବନ ବାଜିଗଲା ପରେ ଯିବା ଆଉ କିଛି କାମ ଅଛି ତାପରେ ରିଲିଆନ୍ସ ପଏଣ୍ଟକୁ ଯିବା ସ୍ମାର୍ଟ ପଏଣ୍ଟ ବର୍ତ୍ତମାନ ଆସିଛୁ ସ୍ମାର୍ଟ ପଏଣ୍ଟକୁ ଟିକେ ଗ୍ରୋସରୀ ସାମାନ ନେବାର ଅଛି ତ ଚାଲନ୍ତୁ ଯିବା ଭିତରକୁ ଯିବା ଏଣ୍ଟ୍ରି କରିବା ସ୍ମାର୍ଟ ଯେମିତି ସବୁ କାମ ଏବେ ସରିଯାଇଛି ଲାଷ୍ଟକୁ ଥିଲା ସ୍ମାର୍ଟ ପଏଣ୍ଟ ଆମେ ଆସିଛୁ ତ ଚାଲନ୍ତୁ କିଣିବା କିଛି ସାମାନ କିଣିକି ନେବା ଆଉ କେତେ କ'ଣ ଗ୍ରୋସରୀ ରେଟ୍ ଅଛି ଗ୍ରୋସରୀ ସାମାନ ନେଇକି ଯିବା ସ୍ମାର୍ଟ ପଏଣ୍ଟରୁ ଦେଖିବା ସ୍ମାର୍ଟ ପଏଣ୍ଟ ଗ୍ରୋସରୀ ଷ୍ଟୋର ଆମେ ଏବେ ଆସିଛୁ ଦୁଇ ଚାରିଟା ଜିନିଷ କିଣିଲୁ ଯାହା ସବୁ ଦରକାର ଥିଲା ତ ଏଇଠୁ ବାହାରିଯିବା ବାଲୁଆଣ ଆଜି ବୁଲିବାକୁ ଖାଲି ଆସିଥିଲୁ ଆମେ ଖାଲି ବୁଲିଲୁ କିଛି କାମ ନଥିଲା ଆଉ ଗାଡ଼ିର ଟିକେ କାମ ଥିଲା କାମ କଲୁ ଦେଖନ୍ତୁ ସବୁ ମାନେ ଆପଣଙ୍କୁ ଟିକେ ଯାହା ହେଲେ ଡିସକାଉଣ୍ଟ ରେଟ୍ରେ ମିଳିବ ଏଠି ସବୁ ପରସେଣ୍ଟେଜ୍ ଲେଖାହେଇଛି ତ ଯିବା ହାରି ଆମର ବିଲିଂ ହେଉଛି ଭାଇ କରୁଛନ୍ତି ବିଲିଂ ଆମେ ତା ପାଇଁ କିଣାକିଣି କରିଦେଇଛେ ଏଇଟା ତାର ବିଲ୍ଟା ତିନିଟା ସାମାନ କିଣିଲୁ ଏଠି ବାହାରିଯିବା ଆଉ କିଛି କାମ ନାହିଁ ସବୁ କାମ ସରିଯାଇଛି ବାଲୁଗାଁରେ ଏଇଟା ଦେଖିପାରୁଥିବେ ବ୍ରିଜ ଓଭର ବ୍ରିଜ ତଳେ ସ୍ମାର୍ଟ ପଏଣ୍ଟ ତ ଏଠିକି ଆସିବେ ନେବେ ଗ୍ରୋସରୀ ସାମାନ ତ ଏଇଟା ଏଠି ବ୍ରିଜଟା ତ ଷ୍ଟେସନ ସାଇଡ଼ରେ ଷ୍ଟେସନଟା ସେପଟୁ ରହିବ ଚାଲନ୍ତୁ ଏଠି ବାହାରିଯିବା ଆଉ ଚାଲ ଆମେ ତ ଏବେ ଯେମିତି ବାଲୁଗାଁ ବୁଲିବାକୁ ଯାଇଥିଲୁ ବାଲୁଗାଁ ବୁଲିକି ଆସିଛୁ ହେରି ଏଇଟା ଏବେ ଅଧା ବାଟରେ ତ ଆମ ସାଙ୍ଗ ଥିଲେ ସାଙ୍ଗର ମୋର ଟିକେ ଯାଇଥିଲୁ ବୁଲିବାକୁ ଆଉ ଆଉ କିଛି କାମ ହୁଅନ୍ତା ନାହିଁ ବୁଲିକି ଆସିବା କଥା ଆଉ ଟାଇମ୍ ପାସ୍ ହେଇଗଲା ନା ଆଜି ଟାଇମ୍ ପାସ୍ ତ ହେଲା ପୁରା ଦିନଟା ପୁରା ଟାଇମ୍ ପାସ୍ ହେଇଗଲା ଦିନଟା କଟିଗଲା ଏବେ ଯେମିତି ତିନିଟା ହେଲାଣି ତିନିଟାକୁ ପାଖ ହେଲାଣି ତ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖିଲେ ବାଲୁଆ ଦେଖିଲେ ମାଛ ମାର୍କେଟ ଦେଖିଲେ ତାପରେ ଆମେ ଗଲୁ ସେଇଠି ପଏଣ୍ଟକୁ ଗଲୁ ଯେମିତି ସ୍ମାର୍ଟ ପଏଣ୍ଟ ସେଠୁ କିଛି କିଣିଲୁ ତ ଚାଲନ୍ତୁ ଆଜିର ଭିଡ଼ିଓ ରହିବା ଆମେ ଦେଖିବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭାଇମାନଙ୍କୁ ତାହେଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିଦେବେ ସାନ ଭାଇଟାକୁ ତ ଚାଲନ୍ତୁ ରହିବା ଆମେ ଦେଖିବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ବାଏ ବାଏ।